हिटलर तो 1945 मसीह मरा से पूरा आसब कौटू तू गलु गलु शांति पचारे ड्यूटी जाइए कि नहीं तू कहते हाँ भाई 4 दिन होला 3 राति ड्यूटी करता ए गोल गोल घर फेरला अरे मु बाहर को जाई तो ता निजे जो काम सब लागी पड़ो ए औषध रे काम रे क्या दे कितना देखिटा चिरी की वीडियो कानले सिद्ध भी जानिबो मु औषध खाइ नै फोटो सब मते छिया खा जाई दबो ए जगह छिया है कथले इतना सब जानि दबो अरे जाओ निजे निजे रूम रे निजे निजे काम सब लागी पड़ो हो नहीं जिबा दरकार नहीं हीरो विक्रम को छोड़ी साइजी
ଖାଇବାକୁ ଦବନି ନିଜେ ରୋଜଗାର କରିବେ ନିଜେ ପିଇବି ବାସ୍ ଆଉ ସେମିତି ମତେ ବାତାରେ କରି ରଖୁ ଆରେ ତୁ ସତରେ ମଦ ଛାଡ଼ିବେ କେମିତି ଛାଡ଼ିବି ତୁ କହ ଏଥର ଭାବିଛି ଚାକିରି ନ ମିଳିଲା ନାହିଁ କିଛି ଗୋଟେ ବିଜନେସ୍ ହୁଏ ଅନ୍ତତଃ ଭଲ ପାଇ ଯାହା ହାତ ଧରିଛି ମନ ଦେଇ ଯାହାକୁ ସିନ୍ଦୁର ପିନ୍ଧେଇଥିଲି ଏହି ନହେଲେ ସିଏ ତ ମତେ ଅଯୋଗ୍ୟ ବୋଲି କହିପାରେ ଏସବୁରେ ଘର ଖଣ୍ଡେ ଭଡ଼ା ନେଇ ବିଜନେସ୍ କରିବାକୁ କେତେ ଟଙ୍କା ଦରକାର ଜାଣିଛୁ 3 ଲକ୍ଷ ଏଥର ତ ମାନିବୁ କିଛି ହେଇପାରିବନି ତୋ ଭାଇ ଏମିତି ସ୍ତ୍ରୀ ଠାରୁ ଆରମ୍ଭ କରି ମା ପରି ସମସ୍ତଙ୍କ ଗାଳି ଶୁଣୁଥିବ ଆଉ ନିଜ ପୁଅକୁ ଭୁଲିବା ପାଇଁ ସେ ଜୀବନ ସେ ଏମିତି ମଦ ପିନ୍ଧୁଥିବ ଆଉ ତୁମମାନେ ଏମିତି ମାତାଳି କରି କହୁଥିବ ମାତାଳି କହୁଥିବ ତୁମମାନେ ମାତାଳି କହୁଥିବ ତୁ ବିଜନେସ୍ କରିବୁ ତତେ ଟଙ୍କା ମୁଁ ଦେବି ତୋ ସାନ ଭଉଣୀ ତତେ 3 ଲକ୍ଷ ଟଙ୍କା ଦବ ହେ ଭାଇ ତୁ ଦିଲ୍ଲୀ ପ୍ରୋଗ୍ରାମରେ ଏତେ ଟଙ୍କା ପାଇବୁ ଅପା ତୁ ଯେ ଦିଲ୍ଲୀ ପ୍ରୋଗ୍ରାମରେ ଯିବୁ ସେଥିରେ ତତେ ଏତେ ଟଙ୍କା ମିଳିବ ସେଇ ଟଙ୍କାରେ ମୋର ଅପରେସନ କରିବା ହେ ମା 3 ଲକ୍ଷ ଟଙ୍କା କଣ ଅପରେସନ ହେଇଯିବ ସେଥିପାଇଁ ମୋର 5 ଲକ୍ଷ ଟଙ୍କା ଦରକାର ଚାଲି ସାରିଲାଣି ଉପର ବାଲା ମୋ ରାସ୍ତା ସଫଳ କରି ସାରିଲାଣି ତମେ ମାନେ ମତେ କେହି ବଞ୍ଚେଇ ପାରିବନି ତୁ ସେମିତି ଅନାଲ ଏଇ ଯେ ତ ଅପରେସନ ହବ ମୋ ଭାଇ ବି ବିଜନେସ୍ କରିବ ସବୁ ଟଙ୍କା ମୁଁ ଯୋଗାଡ଼ କରିବି କଣ କହିଲ ତମେ ବୋଉଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ମାନବ ବିଜନେସ୍ ପାଇଁ 3 ଲକ୍ଷ ଟଙ୍କା ଦରକାର 8 ଲକ୍ଷ ଟଙ୍କା ତମେ ଆଣିବ କୋଉଠୁ ଶୁଣ ମଲ୍ଲିକା ବାହାଘର ପାଇଁ 3 ଲକ୍ଷ ଟଙ୍କା ମତେ ହିଁ ଦବାକୁ ହବ ନାଇଁ ଅପା ମତେ ଏତେ ଟଙ୍କା ଖର୍ଚ୍ଚ କରି ତୁ ହାତରେ ବାପା ତୁ ମତେ କମ୍ପ୍ୟୁଟର ପଢ଼ାକୁ ଦେଖିବୁ ଲୋ ଅପା 2-4 ବର୍ଷ ଭିତରେ ମୁଁ ତ ସବୁ ଟଙ୍କା ସୁଝି ଦେବି ଏ ପାଗଳି କେମିତି ତୋର ଭାଇ କୌଣସି ନିଷ୍ପତ୍ତି ନେଇନା ମୁଁ ତତେ ସମୟ ଦଉଛି ତୁ ଠିକ ସେ ଚିନ୍ତା କରି କହ ତୁ କଣ କରିବୁ ବାହା ହବୁ ନା ପାଠ ପଢିବୁ ନାଇଁ ଲୋ ଅପା ମୁଁ ପାଠ ପଢ଼ିବି ତୁ ମତେ ମନା କରନି ଭାଇ ତମ କଥା ଟିକେ ଶୁଣ ଏ ଭାଇ ଏ ପ୍ରୋଗ୍ରାମରେ ଏତେ ଟଙ୍କା ପାଇବୁ ତୁ ଯେତେବେଳେ ନାଚ ଶିଖୁଥିଲୁ ନା ମୁଁ ତୋ ଉପରେ ମନେ ମନେ ଭାରି ଚିଡୁଥିଲି ହେଲେ ତୁ ସେ ନାଚ ଶିଖିବାଟା ତୋ ମାର ଜୀବନ ନାଟକଟା କଣ ଗୋଟିଏ ନାରୀ ଗୋଟିଏ କଣ ଗୋଟିଏ ପୁଣ୍ୟ କଲେ ଗୋଟିଏ ଝିଅ ମିଳେ ରାଜା ଝିଅ ତମେ କଣ ଓଡ଼ିଶୀ ନାଚି ତ ଝିଅ ଯଦି ଏତେ ଟଙ୍କା